ପଡିଲା ସ୍କୁଲରେ ଦଳର ସଭା। ଶଙ୍ଖ ପାଇଁ ଭୋଟ ଗଣିତ କଷିଥିବାରୁ ସସ୍ପେଣ୍ଡ ହେବେ ତିନି ଅଧ୍ୟାପକ। ଆଚରଣ ବିଧିର ଉଲ୍ଲଂଘନ କରି ଅଧ୍ୟାପକଙ୍କୁ ରାଜନୀତିର ପାଠ ପଢାଉଥିଲେ ଉଚ୍ଚ ଶିକ୍ଷା ମନ୍ତ୍ରୀ। ଏ ହେଉଛି 19 ତାରିଖର ଚିତ୍ର। ପଦ୍ମପୁର ଜିଷ୍ଟ ସ୍କୁଲରେ ଅଧ୍ୟାପକଙ୍କୁ ଡାକି ସଭା କରୁଥିଲେ ଉଚ୍ଚ ଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ। ଅର୍ଗସ କ୍ୟାମେରାରେ ଧରା ପଡିବା ପରେ ଗାଡିରେ ବସି ପଳାଇଲେ ରୋହିତ, ଆଉ ମୁହଁ ଲୁଚାଇଲେ ଅଧ୍ୟାପକ କୃଷ୍ଣମୋହନ ପଣ୍ଡା। ଏ ଖବର ପ୍ରସାରଣ ପରେ ତଦନ୍ତ କରିଥିଲେ ଜିଲ୍ଲା ନିର୍ବାଚନ ଅଧିକାରୀ। ଖବରର ସତ୍ୟତା ସାମ୍ନାକୁ ଆସିବା ପରେ ଅଧ୍ୟାପକ କୃଷ୍ଣମୋହନ ପଣ୍ଡା, ବିନୟ ରଞ୍ଜନ ପଣ୍ଡା ଓ ସୁଧୀର କୁମାର ରଥଙ୍କୁ ନିଲମ୍ବନ ସହ ତଡ଼ିପାର ପାଇଁ ସୁପାରିଶ କରିଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ଅଞ୍ଚଳ କଲେଜର ଇତିହାସ ଅଧ୍ୟାପକ କୃଷ୍ଣମୋହନ ପଣ୍ଡା, ଡାଭା ହାୟର ସେକେଣ୍ଡାରୀ ସ୍କୁଲର ରାଜନୀତି ବିଜ୍ଞାନର ଅଧ୍ୟାପକ ସୁଧୀର କୁମାର ରଥ ଓ ମାଣ୍ଡସେଲ କଲେଜର ଭାରପ୍ରାପ୍ତ ପ୍ରିନ୍ସିପାଲ ବିନୟ ରଞ୍ଜନ ପଣ୍ଡାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ ହୋଇଛି। ତେବେ ଧରା ପଡିବା ଭୟରେ ବୈଠକ ବସିଥିବା ଜିଷ୍ଟ କଲେଜ ସିସିଟିଭିର ଦୁଇ ଦିନର ଫୁଟେଜକୁ ଗାୟବ କରିଦିଆଯାଇଛି। ଯେତେବେଳେ ଆମେ ଡିଟେଲ ଇନକ୍ୱାରି କରିଲା ସେତେବେଳେ ବି ସ ଦ୍ୟାଟ ସିସିଟିଭି ଫୁଟେଜ ଅଫ ଟୁ ଡେଜ ଇଜ ମିସିଂ ଏବଂ ଦ୍ୟାଟ ଇଜ ୱାଇ ମିଟିଂର କୌଣସି ଆକ୍ଚୁଆଲ ଫୁଟେଜ ୱି ହାଭ ନଟ ବିନ୍ ଏବଲ୍ ଟୁ ସି ଟିଲ୍ ନାଉ। ସେଟା ଆଉ ଡିଟେଲ ଇନକ୍ୱାରି ଆମକୁ ଦରକାର ଅଛି ଟୁ ଗେଟ୍ ମୋର ଇନଫର୍ମେସନ। ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ସାଙ୍ଗେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜ ତିନି ଜଣ ଥିଲେ ସେମାନେ ଇଣ୍ଟରାକ୍ଟ କରୁଥିଲେ ଆଣ୍ଡ ୱି ଆର୍ ଫଲୋଇଂ ପଲିସି ଅଫ ଜିରୋ ଟଲରେନ୍ସ ଟୁୱାର୍ଡ ଏନି ସଚ୍ ଏମ୍ସିସି ଭାଓଲେସନ ସୋ ଦ୍ୟାଟ ଇଜ ୱାଇ ଦେୟାର ସସ୍ପେନ୍ସନ ଇଜ ରେକମେଣ୍ଡେଡ। ପ୍ରଶ୍ନ, ତିନି ଅଧ୍ୟାପକଙ୍କ ବିରୋଧରେ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ ସତ ପ୍ରମାଣିତ ହୋଇଥିଲେ ବି ମନ୍ତ୍ରୀ କେମିତି ଏଥିରୁ ବାଦ ପଡିଲେ ତାକୁ ନେଇ ଉଠିଛି ପ୍ରଶ୍ନ। ଅଧ୍ୟାପକଙ୍କୁ ଡାକି ମିଟିଂ କରୁଥିବା ରୋହିତ ପୂଜାରୀଙ୍କ ପାଇଁ କଣ ଆଚରଣ ବିଧି ଆଇନ ଅଲଗା? କ୍ୟାମେରା ଦେଖି ପଳାଇଥିବା ରୋହିତ ପୂଜାରୀଙ୍କ ବିରୋଧରେ କେବେ ଆକ୍ସନ ନେବେ ମୁଖ୍ୟ ନିର୍ବାଚନ ଅଧିକାରୀ? ଆଜି ଏମିତି କିଛି ପ୍ରଶ୍ନ କରି ସରକାରଙ୍କୁ କାଠଗଡାକୁ ଟାଣିଛି ବିଜେପି। ଇଏ ଯେଉଁ ଅପବ୍ୟବହାର ରୋହିତ ପୂଜାରୀ କରିଛନ୍ତି ତାଙ୍କ ଅଫିସର, ତାଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ହେବ ଏଇ କଥା ମଧ୍ୟ ଆମେ ସିଇଓଙ୍କୁ ପଚାରୁଛୁ। ଯେ ରୋହିତ ପୂଜାରୀ ପଦମପୁର ନିର୍ବାଚନ ମଣ୍ଡଳୀରୁ ତଡ଼ିପାର ଡିକ୍ଲେୟାର କରାଯାଆନ୍ତୁ, ସିଏ ଷ୍ଟାର କ୍ୟାମ୍ପେନର ଲିଷ୍ଟରୁ ହଟନ୍ତୁ। ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ବିରୋଧରେ ବି ଆସିଥିଲା ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ପାଇକମାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବାକୁ ଆନ୍ଦୋଳନକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ମନ୍ତ୍ରୀ। ପଦ୍ମପୁର ଉପନିର୍ବାଚନ ପୂର୍ବରୁ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ପାଖରେ ପହଞ୍ଚିଛି ଅନେକ ଅଭିଯୋଗ। ତେବେ ନିର୍ବାଚନ ବେଳେ ଅଧ୍ୟାପକଙ୍କୁ ଡାକି ବୈଠକ କରୁଥିବା ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପରେ କାହିଁକି ହେଉନି ଆକ୍ସନ? ମନ୍ତ୍ରୀଙ୍କ ବିରୋଧରେ ଆକ୍ସନ ପାଇଁ ଦରକାର କାହାର ଅନୁମତି? ଭିଡିଓ ଫୁଟେଜରୁ ପ୍ରମାଣ ପାଇବା ପରେ ବି କାହିଁକି ଚୁପ୍ ମୁଖ୍ୟ ନିର୍ବାଚନ ଅଧିକାରୀ? ବରଗଡ଼ରୁ ଜ୍ୟୋତି ନନ୍ଦଙ୍କ ସହ ସୁରେନ୍ଦ୍ର ବାରିକ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।